ତିନୋଟି ପୁଅ ଗୋଟିଏ ଝିଅ ଏବଂ ମା ବାପାକୁ ନେଇ ପରିବାରଟି ବହୁତ ହସ ଖୁସିରେ ଚଳୁଥାଏ। ବଡ଼ ପୁଅ ସାନ ପୁଅ ଝିଅଟି ବହୁତ ଭଲ ପାଠ ପଢ଼ୁଥାନ୍ତି। ମଝିଆ ପୁଅଟି ଭଲ ପଢ଼ୁନଥାଏ। ବଡ଼ ପୁଅ ସାନ ପୁଅ ଡାକ୍ତର ଇଞ୍ଜିନିୟର ହେଲେ। ବାପା ମା ଭଲରେ ବାହାଘର ମଧ୍ୟ ଦୁଇ ପୁଅ ଝିଅର କରିଦେଲେ, କିନ୍ତୁ ମଝିଆ ପୁଅକୁ ଝିଅ ମିଳୁନଥାଏ। ମା ବାପା ବହୁତ ବୁଝାଇଲେ କିଛି କାମ କରିବାକୁ, ନିଜର ଭବିଷ୍ୟତ ଜୀବନ ଭଲରେ ଚଳିବାକୁ। ମଝିଆ ପୁଅ ଯାହା ତା ଭାଗ୍ୟରେ କାମ ମିଳେ କାମ କରିଆସେ। ବାପାଙ୍କର ଦେହ ଖରାପ, ବାପା ଚାଲିଗଲେ। ମା ଏସବୁ ପରିବାରର ଅବସ୍ଥା ଦେଖି ମଝିଆ ପୁଅକୁ ଗୋଟିଏ ଗରିବ ଘରର ଝିଅଟିଏ ସହିତ ବାହା କରିଦେଲା। ଭଉଣୀଟି ଯେତେବେଳେ ଘରକୁ ଆସେ ବଡ଼ ଭାଇ ସାନ ଭାଇ ସହିତ କଥା ହୁଏ, ଯେହେତୁ ସେମାନେ ଡାକ୍ତର ଇଞ୍ଜିନିୟର ଆଉ ସବୁ ଦିଅନ୍ତି ଭଉଣୀକି, କିନ୍ତୁ ମଝିଆ ଭାଇ ସହିତ ମିଶେନି, କାରଣ ମଝିଆ ଭାଇ ଉଚ୍ଚଶିକ୍ଷିତ ନା ଭଉଣୀକି ବେଶୀ କିଛି ଦେଇପାରେ। ଦିନେ ବଡ଼ ପୁଅ ବୋହୂ ସାନ ପୁଅ ବୋହୂ କହିଲେ, ମା ସମ୍ପତ୍ତି ଆମର ସବୁ ବାଣ୍ଟି ଦିଅ। ଆଉ ମଝିଆ ଭାଇକୁ କହିଲେ, କାଲି ତୁ କୁଆଡ଼େ ଯିବୁନି, ଘରେ ରହିବୁ। ସେହି ସମୟରେ ମଝିଆ ପୁଅକୁ 2-4 ଜଣ ବେକାର ସାଙ୍ଗ ଆସି କହିଲେ, ଚନ୍ଦୁ ଚାଲ ଯିବା, ଯାଇ ତାସ୍ ଖେଳିବା। ଚନ୍ଦୁ କହିଲା, ନା ରେ, ଏକା ଥିଲି, ଗୋଟେ ପେଟକୁ ମୋର ଭାଇମାନେ ଖାଇବାକୁ ଦେଉଥିଲେ ଯେ ବହୁତ କିଛି ଶୁଣାଉଥିଲେ। ଅଳସୁଆ ମୂର୍ଖ ଆଉ କାମ ନ କରି ବୁଲୁଛି, ଘରେ ଆସି ଆରାମସେ ଖାଇଦେଉଛି, ସେମାନେ କହୁଥିଲେ ଚଳୁଥିଲା। ଆଉ କାଲିକୁ ଯଦି ମୋ ସ୍ତ୍ରୀ କହିବ ମୁଁ ସମ୍ଭାଳି ପାରିବିନି। ତା ବାପା ମୋ ଉପରେ ଭରସା କରି ତାଙ୍କ ଝିଅକୁ ମୋତେ ଦେଇଛନ୍ତି। ମୁଁ କାମ କରିବିରେ, ଆଉ ଖେଳିବିନି। ତା ପରଦିନ ସମ୍ପତ୍ତି ବଣ୍ଟା ବେଳେ ଚନ୍ଦୁ କହିଲା, ଦୁଇ ଭାଇଙ୍କୁ ତୁମେ ଯାହା ନେଉଛ ନିଅ, ଆଉ ମୋତେ ଯାହା ଦେବ ମୋର କିଛି ଆପତ୍ତି ନାହିଁ, କିନ୍ତୁ ଭଉଣୀ କାହିଁ? ଦୁଇ ଭାଇ ହସିଲେ, କହିଲେ, ସମ୍ପତ୍ତି କେବଳ ଭାଇମାନଙ୍କର, ଭଉଣୀର ଭାଗ ନାହିଁ। ଚନ୍ଦୁ କହିଲା, ନା, ଭଉଣୀ ଆମର। ଆମେ ଯଦି 3 ଭାଇ, ମା ବାପା ଆମକୁ ଜନ୍ମ ଦେଲେ, ତାକୁ ମଧ୍ୟ ଜନ୍ମ ଦେଲେ। ଭଉଣୀକୁ ଡାକିଲା। ଦୁଇ ଭାଇ କହିଲେ, ଜମି ଜାଗା ପଇସା ଯାହା ସବୁ, ସେ ସବୁ ଆମର, ଆମ ଦୁଇ ଭାଇଙ୍କର। ତୋର ସେ ପୁରୁଣା ଘର ଖଣ୍ଡିକ। ଚନ୍ଦୁ କହିଲା, ଭଉଣୀର? ଭାଇମାନେ କହିଲେ, ତାର ଆଉ କ'ଣ, ସେ ତାର ଆସିବ, ଯାହା ପାଖରେ ରହିବ। ଚନ୍ଦୁ କହିଲା, ନା, ମୋତେ ଯେଉଁ ଘର ଖଣ୍ଡିକ ଦେଇଛ ସେଇଟା ମୋ ଭଉଣୀର, ଆଉ ତୋର କେଉଁଟା? ଚନ୍ଦୁକୁ ଭାଇମାନେ ପଚାରିଲେ। ଚନ୍ଦୁ କହିଲା, ମୋ ମା ମୋର, ମାଆକୁ ପାଖରେ ରଖିବି, ଜୀବନର ସବୁ ସମ୍ପତ୍ତିକୁ ପାଖରେ ପାଇଛି ବୋଲି ଭାବିବି। ମୋ ମା ଆମକୁ ଜନ୍ମ କରିଛି ଏଇ ପେଟରେ ରଖି, ତେଣୁ ତୁମମାନଙ୍କୁ ପାଖରେ ରଖିଛି ବୋଲି ବି ଭାବିବି। ଭଉଣୀ କାନ୍ଦି କାନ୍ଦି ଚନ୍ଦୁକୁ ଜାବୁଡ଼ି ଧରି କହିଲା, ଭାଇ ମୋତେ କ୍ଷମା କରିଦେ। ମୁଁ ଆଜି ପର୍ଯ୍ୟନ୍ତ ତୋତେ ମୂର୍ଖ ବେରୋଜଗାରିଆ ଭାବି ବହୁତ ହୀନ ଦୃଷ୍ଟିରେ ଦେଖୁଥିଲି, କିନ୍ତୁ ଆଜି ଜାଣିଲି ତୁ ସବୁଠୁ ବହୁତ ଶିକ୍ଷିତ, ସଂସ୍କାରୀ ଆଉ ରୋଜଗାରିଆ ଭାଇ ମୋର। ବଡ଼ ସାନ ଦୁଇ ଭାଇ ମଧ୍ୟ କାନ୍ଦି କାନ୍ଦି ଆସି ଚନ୍ଦୁକୁ କହିଲେ, ତୁ ଆମର ଆଜି ଆଖି ଖୋଲିଦେଲୁ ରେ। ସତରେ କିଛିଟା ସମ୍ପତ୍ତି ପାଇଁ ଆମେ ଆଜି ମା ଭାଇ ଭଉଣୀଙ୍କୁ ଅଲଗା କରିଦେଉଥିଲୁ। ସେତେବେଳେ ଲୋକମାନେ ବହୁତ ପାଠ ପଢ଼ିନଥିଲେ, କିନ୍ତୁ ପରିବାର ଏକାଠି ଥିଲା। ଆଉ ଆଜି ବହୁତ ଶିକ୍ଷିତ ଲୋକ, କିନ୍ତୁ ପରିବାର ସବୁ ଅଲଗା। ତେଣୁ ଆମେ ସବୁ ରାଗ ରୁଷା ମାନ ଅଭିମାନକୁ ପଛରେ ପକାଇ ଏକାଠି ହୋଇ ଗୋଟିଏ ପରିବାରରେ ଖୁସିରେ ଚଳିବା।